ମାନେ ବିରୋଧୀ ରହିବେନି, ବିରୋଧୀଙ୍କୁ ଡରେଇବେ, ଧମକେଇବେ, ମାଡ଼ ମାରିବେ, ହିଂସା ଘଟେଇବେ, ଇଏ ପୁଣି କହୁଛନ୍ତି ସମ୍ବିଧାନରେ ଅହିଂସାର କଥା, ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ। ଦେଖନ୍ତୁ, ଓଡ଼ିଶା ରାଜନୀତିରେ ପୂର୍ବରୁ ଆମେ ଯଦି ଇତିହାସକୁ ଦେଖିବା, କେବେ ଏତେ ଅସହିଷ୍ଣୁତା କି କୌଣସି ପ୍ରକାର ଏଭଳି ଆକ୍ରମଣ କରିବା ହଉ, ଜୀବନରୁ ମାରିଦେବା ଘଟଣା ହଉ, ଏତେ ଦେଖାଯାଉନଥିଲା। କିନ୍ତୁ ବିଗତ କିଛି ବର୍ଷ ହେବ ଆମେ ଦେଖିବା ଯେ ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ହିଂସା ବଢ଼ିଛି, ଆକ୍ରମଣ କରାଯାଉଛି, କାହାକୁ ଜୀବନରୁ ମାରି ଦିଆଯାଉଛି, ନିହାତିକୁ ନିହାତି ରୂପେ ଆମେ ସମସ୍ତେ ନିନ୍ଦା କରିବା ସହିତ ଗୋଟିଏ ସର୍ବସମ୍ମୁଖରେ ଗୋଟିଏ କ୍ୱେଶ୍ଚିନ୍ ଉଠିବା ନିହାତି ଆବଶ୍ୟକ। ଯେତେବେଳେ ମନ୍ତ୍ରୀ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା କୌଣସି ପଲିଟିକାଲ ବ୍ୟକ୍ତି କୌଣସି ପଲିଟିକାଲ ପାର୍ଟିରୁ ହୁଅନ୍ତୁ, ଯେତେବେଳେ ରାଜନୀତିରେ ହିଂସାକୁ ପ୍ରଶୟ ଦିଅନ୍ତି, ଯେତେବେଳେ ରାଜନୀତିରେ ହିଂସାକୁ ସ୍ଥାନ ଦିଅନ୍ତି, ସେତେବେଳେ ରାଜନୀତିରେ ରାଜନୈତିକ ଲୋକଙ୍କଠୁ ଅଧିକ ହେଭି କ୍ରିମିନାଲିଜ ମାନେ ହେଇଯାଆନ୍ତି। ଆଜି ଆପଣ ଦେଖିବେ ଓଡ଼ିଶାରେ ଯେଉଁମାନେ କି ବହୁତ ବଡ଼ ବଡ଼ କ୍ରିମିନାଲ, ଯେଉଁମାନେ କି ବାହୁବଳି ଗୁଣ୍ଡାଗିରି କରନ୍ତି, ଯେଉଁମାନେ କି ଗୁଣ୍ଡାଗିରି କରିକି ବହୁତ ମାତ୍ରାରେ ପଇସା ରୋଜଗାର କରିଛନ୍ତି, ଖଣି ବେପାରୀ ହୁଅନ୍ତୁ, ମୁଣ୍ଡିଆ ବେପାରୀ ହୁଅନ୍ତୁ, କିମ୍ବା ଯେକୌଣସି ଆପଣ ଦେଖିବେ ଇଏ ମାନେ ହୁଅନ୍ତୁ, କ୍ରିମିନାଲ ମାନେ ହୁଅନ୍ତୁ, ଆଜି ବିଜୁ ଜନତା ଦଳର ଗୋଟେ ଷ୍ଟ୍ରାଟେଜି ରହିଛି, ଯଦି କୌଣସି ନିର୍ବାଚନ ମଣ୍ଡଳୀରେ କୌଣସି ବାହୁବଳି ଲୋକ ଅଛି, ଗୁଣ୍ଡା ଶ୍ରେଣୀୟ ଲୋକ ଅଛି, ତା ପାଖେ ପଇସା ଅଛି, ତାକୁ ଆଣି ଟିକେଟ ଦିଆଯାଉଛି, ତାକୁ ପଞ୍ଚାୟତ ନିର୍ବାଚନରେ ଆଗକୁ କରାଯାଉଛି, ତାକୁ ଫେସ୍ କରାଯାଉଛି, ଯାହାଦ୍ୱାରା କି ପଞ୍ଚାୟତ ସ୍ତରରୁ ଆପଣ ଦେଖିବେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ କ୍ରିମିନାଲ ଆକ୍ଟିଭିଟିଜ ବଢ଼ିବାରେ ଲାଗିଛି। ଯେତେବେଳେ ଆପଣ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କହିଲେ, ଯଦି ସରକାର ଏବଂ ପୋଲିସ ପ୍ରଶାସନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ବି ଯେତେବେଳେ 302 ଦଫାରେ ତାଙ୍କ ନାଁରେ ଆସିଲା, ଅଭିଯୋଗ ଆସିଲା, ତାକୁ ଯଦି ପୋଲିସ ଠିକ୍ ଭାବରେ ତଦନ୍ତ କରିଥାନ୍ତା, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଥାନ୍ତା, କିମ୍ବା ଯେଉଁ ବିଧାୟକମାନେ ହୁଅନ୍ତୁ କିମ୍ବା ଯେଉଁ ବିଜୁ ଜନତା ଦଳର ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି, ଯିଏ ବମିଂ କରନ୍ତୁ କି ଯିଏ ଆକ୍ରମଣ କରନ୍ତୁ, ତାକୁ ବି ଯଦି ତଦନ୍ତ ପରିସରଭୁକ୍ତ କରାଯାଆନ୍ତା, ଯଦି ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଲ ୱିଲ୍ ଟେକ୍ ଇଟ୍ ଓନ୍ କୋର୍ସ, ଯଦି ସତରେ ସେଇଟା ଇମ୍ପ୍ଲିମେଣ୍ଟ କରାଯାଆନ୍ତା, ଯଦି ସତରେ ପୋଲିସ ବିଭାଗ ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତା, ତାହେଲେ ଓଡ଼ିଶାରେ ବିହାର, ୟୁପି, ଆପଣ ପଶ୍ଚିମବଙ୍ଗାଳ କଥା କହୁଛନ୍ତି, ଏଭଳି ଜାଗାରେ ଯେଉଁଭଳି ଭାବରେ ଗୁଣ୍ଡାଗିରି ବଢ଼ିଛି, ରାଜନୀତିଠୁ ଅଧିକ ଏଠି କ୍ରିମିନାଲାଇଜିଂ ଚାଲିଛି, ତାହେଲେ ଓଡ଼ିଶାରେ ସେଇଟା ବନ୍ଦ ହେଇଯାଆନ୍ତା।